नमस्कार ट्विन सिटी रो किछ गुरुत्वपूर्ण खबर सह बारबाटी धौली एक्सप्रेस को स्वागत करछि मचिन भाई। प्रथमे हेडलाइंस हेडलाइंस इज ब्रॉट यू बाय खाना कोइसा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर। आसंता कालीठू कैंपेन मोड्रे आरंभ हेब टीकाकरण। राज्य में प्रत्येक दिन 3 लाख टीकाकरण लक्ष्य। ब्लॉक म्युनिसिपैलिटी में जोरदार हेब वैक्सीनेशन। समस्त जिलापालंकु स्वास्थ्य विभाग अतिरिक्त मुख्य शासन सचिवों निर्देश। राजधानी में सटडाउन बेले सेक्स कारोबार। दिन में 5000 राति 10000। बुधेश्वरी अंचल में चली हाई प्रोफाइल सेक्स रैकेट। पुलिस चढ़ाऊ 3 ग्राहक गिरफ। कटक कलेज छक विभत्स कांड। दोकान बारंडार शोवा व्यक्ति को हत्या अभियोग। जड़े महिला गुरुतर। हत्या पक्षर आहतों स्वामी संप्रति सन्देह। मालगोदाम पुलिस छानभिन। आरोपारी लोकप्रिय गायिका तपु मिश्र 28 दिन संग्राम पर कोरोना युद्ध में हारीगले। ओलीउड्र प्रख्यात गायिका सत्यनगर श्मशान शेषकृत्य। पंचभूत लीन है तपुं पार्थिव शरीर। पितृत्व आगे बयस तुच्छ। परिणत बयस दुई दिव्यांग पुओं कथा बुझुं वीरवर। पाभार बोहूं जीवन भार। पितृत्व दिवस अर्गस स्पेशल रिपोर्ट। एथर संपूर्ण खबर। आसंता कालीठू कैंपेन मोड्रे आरंभ हेब टीकाकरण प्रक्रिया। केन्द्र सरकार नुआ टीका नीति अनुजाई हेब टीकाकरण। प्रत्येक दिन 3 लाख टीकाकरण करने टार्गेट रखिछन्ते सरकार। आसंता काली राज्यर समस्त ब्लॉक म्युनिसिपैलिटी कैंपेन मोड्रे हेब टीकाकरण। उभय राज्य आनिथिबा और केन्द्र सरकार जोगाइथिबा टीका लोकों को दियाजिबो। प्रत्येक ब्लॉक रे 5टी सेशन। एनएससी रे 5टी लेखाए सेशन। पौर परिषद रे 10टी और महानगर निगम 20टी सेशन करने स्वास्थ्य विभाग पक्ष उभय ऑनलाइन और ऑफलाइन टीकाकरण पर जिला स्तर में योजना कर सठिक समय द्वितीय डोज दिया गुरुत्व दिखाई। एने समस्त जिलापालों को स्वास्थ्य विभाग अतिरिक्त मुख्य शासन सचिव निर्देश देते। आम बर्तमान दैनिक 3 लाख नागरिक को टीका देवार लक्ष्य धार्य रखिचु। ता अनुसार आम समस्त जिला को सेमानकर पॉपुलेशन अनुसार केते टारगेट अच्छी से सेमानकु टारगेट दिया जाइछि। प्रतिदिन सेमाने केते जन नागरिक को टीकाकरण करिवे एवं ता अनुसार आमर राज्य स्तर रे दैनिक 3 लाख नागरिक को टीकाकरण करिवार आमर लक्ष्य धार्य करा जाइछि। आमर वर्तमान 1500 टीकाकरण केन्द्र कार्यक्षम अछि। ताकु भी आमे बढ़ोचु जो थी कि प्राय 2000 टीकाकरण केन्द्र कार्यक्रम हम। तेणु प्रति पंचायत स्तर रे अर्थात ब्लॉक स्तर को आम जीव प्रति ब्लॉक रे एटलिस्ट 5टी टीकाकरण केन्द्र हम। प्रति एनएससी रे भी 5टी टीकाकरण केन्द्र करा। प्रत्येक म्युनिसिपैलिटी रे 10टी एवं म्युनिसिपैलिटी कॉर्पोरेशन रे मिनिमम 20टी टीकाकरण केन्द्र करा जीव। या बाद जदि मिनिमम तो अधिका भी दरकार पड़ो समस्ते से टीकाकरण केन्द्र करें जहाँ अनुसार आम जिते शीघ्र संभव आम समस्त टीकाकरण कर 75-80% आपंकर सीभीयर कोविड आउ डेथ को रखिदे। जब आम टीका नौचे ताला कौन दरकार आपंकर रिस्क अफ डेथ जब 3-4 मैं 80% कमी जाए के सुविधा से लोक कन्विन्स करा पड़ो। से लोक मैंने कहीं नेबे आगे पाखे वैक्सीन पहुँचा दरकार से कौन से वैक्सीनेसन सेन्टर तेनालीर गाँव मानक सेन्टर करवाक पड़ो। छोट छोट सेन्टर हो ना मोबाइल यूनिट करवाक पड़ो कारण ये वैक्सीन गुटा आप गोटे आइस बक्स क्यारि करेंगे तेनाली मर्णिंग गोटे जगह गले नियरेस्ट भिलेज जाएंगे एरिया घरे भी दवा को मुझे घरे दि जाओ लोक मैंने निश्चय राजी होगा गोटे जगह कह आसपाई रेजिस्ट्रेसन से लोकाली जदि करेंगे घर पाखे जाए लोक कहीं राजी हेनी मो मत गाँव में सेवा करवाक पड़ो। पुणी राजधानी रे सेक्स रैकेट ठाप। सटडाउन रे गेस्ट हाउस रे चली थिला देह व्यापार। खबर पाई गेस्ट हाउस रे चढ़ाऊ करिथिला लक्ष्मी सागर थाना पुलिस। युवती को उद्धार करने सह 3 जन ग्राहकों को गिरफ्त करा जाइछि। गिरफ्त को मध्य अछंती गेस्ट हाउस भड़ारे लगाइथिबा व्यक्ति। सटडाउन रे सेक्स कारोबार। दिन रे 5000 राति रे 10000। सेक्स कारोबार बेले खेल बिगाड़ी देला पुलिस। सटडाउन रे सबुटी चेकिंग सबुटी ब्लॉकिंग
ହେଲେ ପୋଲିସ ଆଖିରେ ଧୂଳି ଦେଇ ରାଜଧାନୀର ବୁଦ୍ଧେଶ୍ୱରୀ ଅଞ୍ଚଳର ଏକ ଗେଷ୍ଟ ହାଉସରେ ଚାଲିଥିଲା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ହଠାତ୍ ଚଢ଼ାଉ କରି ସବୁ ଖେଳ ବିଗାଡ଼ିଦେଲା ଲକ୍ଷ୍ମୀ ସାଗର ପୋଲିସ। ଯୁବତୀଙ୍କୁ ଉଦ୍ଧାର କରିବା ସହ ତିନି ଜଣ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ତିନି ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗେଷ୍ଟ ହାଉସ୍ ଭଡ଼ାରେ ଲଗାଇଥିବା ବ୍ୟକ୍ତି। ଗିରଫ ବ୍ୟକ୍ତିଙ୍କୁ ଅଧିକ ପଚରା ଉଚରା କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ବେଳାବେଳକୁ ତିନି ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି, ତାର ଚାଲିଛି, ଅଣା ହେଇଛି, ପଚରା ଉଚରା ଚାଲିଛି। ନାଇଁ ସେମିତି କିଛି କହିହେବନି, ଚାଲିଛି ପଚରା ଉଚରା ଚାଲିଛି, ଯାହା ବାହାରିବ ପରେ ଜଣାପଡ଼ିବ। ଜବତ ହେଇଛି ଜିନିଷ? ଜବତ ହଁ ହେଇଛି, ମୋବାଇଲ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି। ଘରର ପ୍ରକୃତ ମାଲିକ ଦିଲ୍ଲୀରେ ରହନ୍ତି, ମାସିକ 25,000 ଟଙ୍କାରେ ସେ ଘର ଭଡ଼ାରେ ଲଗାଇଛନ୍ତି। କିନ୍ତୁ ଭଡ଼ାରେ ରହୁଥିବା ବ୍ୟକ୍ତି ଏଠାରେ ମାସେ ହେଲା ଦେହ ବ୍ୟବସାୟ ଚଳାଇଥିଲେ। ପୂର୍ବରୁ ମଧ୍ୟ ଅନ୍ୟ ଜଣେ ଏହି ଘରକୁ ଭଡ଼ା ନେଇ ଦେହ କାରବାର ଚଳାଇଥିବା ସୂଚନା ମିଳିଛି। ପୋଲିସ ଘରକୁ ସିଲ୍ କରିବା ସହ ଘର ମାଲିକ ଏ ବିଷୟରେ ଜାଣିଥିଲେ ନା ନାହିଁ ତଦନ୍ତ କରୁଛି। ଘର ଭଡ଼ା ଅଣାଯାଇଥିଲା ଗେଷ୍ଟ ହାଉସ୍ ପାଇଁ, କିନ୍ତୁ ଏହା ଭିତରେ ଚାଲିଥିଲା ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ କାରବାର। ଲକ୍ଷ୍ମୀ ସାଗରର ଏଭଳି ଏକ ଘରୁ ଆଜି ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅସଞ୍ଜତ ଅବସ୍ଥାରେ ଥିବା ତିନି ଗ୍ରାହକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ କେତେ ଦିନ ହେଲା ଏହି ଘରେ ଏଭଳି ବ୍ୟବସାୟ ଚାଲିଥିଲା ଏବଂ ଏହା ପଛର ମାଷ୍ଟର ମାଇଣ୍ଡ କିଏ ଥିଲା ସେ ନେଇ ଅଧିକ ଖୋଳତାଳ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କଟକ କଲେଜ ଛକରେ ହତ୍ୟାକାଣ୍ଡ, ରାସ୍ତା କଡ଼ରେ ଶୋଇଥିବା ବ୍ୟକ୍ତିଙ୍କୁ ବିଭତ୍ସ ହତ୍ୟା। ଘଟଣାସ୍ଥଳରେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ପଠାଯାଇଛି। ଉଭୟ ଶ୍ରମିକ ଶ୍ରେଣୀର ଲୋକ ହୋଇଥିବା ବେଳେ ପ୍ରତିଦିନ କଲେଜ ଛକରେ ଥିବା ଦୋକାନ ବାରଣ୍ଡାରେ ଶୁଅନ୍ତି। ତେବେ ଏହି ହତ୍ୟାକାଣ୍ଡରେ ମହିଳାଙ୍କ ସ୍ୱାମୀ ଓ ଆଉ ଜଣେ ବ୍ୟକ୍ତି ସାମିଲ ଥିବା ନେଇ ଡିସିପି ସୂଚନା ଦେଇଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ତଦନ୍ତ କରୁଛି ମାଲଗୋଦାମ ଥାନା ପୋଲିସ। ମୃତକଙ୍କ ଘର ଜଗତସିଂହପୁର ଜିଲ୍ଲା ରାହାମାରେ ଥିବା ସୂଚନା। ସେପଟେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛି ସାଇଣ୍ଟିଫିକ୍ ଟିମ୍। ଇମିଡ଼ିଏଟଲି ପୋଲିସ ଏଠି ପହଞ୍ଚିଲା। ପହଞ୍ଚିଲା ପରେ ଜଣାପଡ଼ିଲା କି ସେ ଯେଉଁ ପୁରୁଷ ଅଛି ସେ ଏଠି ସ୍ପଟରେ ଡେଥ୍ କରିଯାଇଛି। ମହିଳାକୁ ଇମିଡ଼ିଏଟଲି ସ୍ଥାନାନ୍ତର କରାଗଲା ଏସ୍ସିବିକୁ। ସେଠି ତାକୁ ଏବେ ବର୍ତ୍ତମାନ ସର୍ଜରୀ ଚାଲୁଛି। ମହିଳା ଯେଉଁ ଆମକୁ କହିଲା କି ଦୁଇ ଜଣ ଲୋକ, ଯେଉଁ ଭିତରେ ତାର ସ୍ୱାମୀ ଆଉ ଜଣେ ଲୋକ ଆସିକି ଆସଲ୍ଟ କରିଛନ୍ତି। ସେ ଏଠି ତା ସାଙ୍ଗରେ ରହୁଥିଲା, ତା'ର ହଜବେଣ୍ଡ ସାଙ୍ଗରେ ଝଗଡ଼ା ହେଇକି ସେ ଘର ଛାଡ଼ିକି ଆସିଯାଇଥିଲା। ସେମାନଙ୍କୁ ମଧ୍ୟ ଆମେ ଖୋଜୁଛୁ, ବାକି ଇନ୍ଭେଷ୍ଟିଗେସନ୍ ଆମର ଚଳୁଛି। ସାଇଣ୍ଟିଫିକ୍ ଟିମ୍କୁ ବି ଡାକା ହେଇଛି, ସେମାନେ ଆସିକି ସବୁ ଏଭିଡେନ୍ସକୁ କଲେକ୍ସନ୍ କରିବେ। ନଈ ଯାଇଛି ସଞ୍ଜ, ଆଉ ନିରବୀ ଯାଇଛନ୍ତି ଓଡ଼ିଶାର କୋକିଳ। କରୋନା ଛଡ଼ାଇ ନେଲା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ, ପରଲୋକରେ ଲୋକପ୍ରିୟ ଗାୟିକା ତପୁ ମିଶ୍ର, ଯିଏକି ଅନେକ ସୁପରହିଟ୍ ଗୀତ ଗାଇ ଜିତିଥିଲେ ଅଗଣିତ ଶ୍ରୋତାଙ୍କ ହୃଦୟ। ତାଙ୍କ ବିୟୋଗରେ ଆଜି ତାଙ୍କ ଫ୍ୟାନ୍ଙ୍କ ସମେତ ପୁରା ଅଲିଉଡ୍ ଜଗତରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ସଞ୍ଜ ନଇଗଲା, ଆଉ ସେ ଜାଣିପାରିଲେ ନାହିଁ। ନିରବି ଗଲେ କୋକିଳ, ଆଉ ଶୁଭିବନି ସେ ସୁମଧୁର କଣ୍ଠ। ଝୁରୁଛନ୍ତି ଅଗଣିତ ଶ୍ରୋତା, ଝୁରୁଛି ସାରା ଓଲିଉଡ୍ ଜଗତ। ଆଉ ନାହାନ୍ତି ସୁନାମଧନ୍ୟ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ତପୁକୁ ହରାଇ ପୁରା ପରିବାର ଆଜି ଭାଙ୍ଗି ପଡ଼ୁଛି। ସମସ୍ତଙ୍କ ଆଖିରେ ଲୁହ, କିଏ ଅପା ଡାକି ଦେଉଛି ତ ଆଉ କିଏ ମୋ ଧନ କହି କାନ୍ଦି ପକାଉଛି। ହେଲେ ତପୁ ଆଉ କ'ଣ ଉଠିବେ, କାହିଁକିନା ମହାମାରୀ କରୋନା ତାଙ୍କୁ ସବୁଦିନ ପାଇଁ ନିରବ କରିଦେଇଛି। କେଉଁ ଅଫେରା ରାଇଜକୁ ଚାଲିଯାଇଛନ୍ତି ତପୁ, ଆଜି ଝୁରୁଛନ୍ତି ଆତ୍ମୀୟ ପ୍ରିୟଜନ ସମସ୍ତେ। ଶନିବାର ବିଳମ୍ବିତ ରାତିରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତପୁଙ୍କ ଦେହାନ୍ତ ହୋଇଛି। ନିକଟରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ, ପରେ ସୁସ୍ଥ ହୋଇଥିଲେ ମଧ୍ୟ ତାଙ୍କ ଫୁସ୍ଫୁସ୍ ସଂକ୍ରମଣ ହେବା କାରଣରୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ପାଖାପାଖି ମାସେ ହେବ ମେଡିକାଲରେ ସଂଘର୍ଷ କରିବା ପରେ ଶେଷରେ ତପୁ ଆଖି ବୁଜିଛନ୍ତି। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ତପୁଙ୍କ ବିୟୋଗରେ ଓଲିଉଡ୍ ଜଗତ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏବେ ବି ତ ମୋତେ ବିଶ୍ୱାସ ହେଉନି କି ଟପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ଭଲ ସମସ୍ତଙ୍କ ମାନେ ଯାହା ପାଇଁ ମାନେ ଯିଏ ଦୁନିଆକୁ ହସାଏ ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହେଉନି ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି। ତ ଏଇ କଳାକାର ଥିଲେ ଯେମିତି କଣ୍ଠଶିଳ୍ପୀ ଥିଲେ ସେମିତି ବହୁତ ଭଲ ମଣିଷ ଥିଲେ। ତାଙ୍କ ସହିତ ପର୍ସନାଲି ଫ୍ୟାମିଲି ସହିତ ବହୁତ ଭଲ ସମ୍ପର୍କ, ତାଙ୍କ ହଜବେଣ୍ଡ ସହିତ ବହୁତ ଭଲ ସମ୍ପର୍କ। ତ ଏ ଜିନିଷ ବିଶ୍ୱାସ କରି ହେଉନି ଯେ ଏମିତି କିଛି ଘଟିଗଲା ବୋଲି। ଓଲିଉଡ଼ର ଜଣେ ଭର୍ସାଟାଇଲ୍ ପ୍ଲେବ୍ୟାକ୍ ସିଙ୍ଗର ଭାବେ ଅନେକ ପ୍ରଶଂସା ସାଉଁଟିଥିଲେ ତପୁ। 15 ବର୍ଷ ବୟସରୁ ନିଜ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ରଙ୍ଗବତୀ ଗୀତର ଗୁରୁ ପ୍ରଭୁଦତ୍ତ ପ୍ରଧାନ ଓ ଜ୍ଞାନରଞ୍ଜନ ମହାପାତ୍ରଙ୍କଠାରୁ କ୍ଲାସିକାଲ ଗୀତ ଶିକ୍ଷା କରିବା ପରେ କଭର ସଙ୍ଗଠାରୁ ଆରମ୍ଭ କରି ଷ୍ଟୁଡ଼ିଓ ଭର୍ସନ ପର୍ଯ୍ୟନ୍ତ ପ୍ରତିଟି ଗୀତକୁ ଗାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ପରେ ବିଶିଷ୍ଟ ଗୀତିକାର ନିର୍ଦ୍ଦେଶକ ସ୍ୱରୂପ ନାୟକ ତାଙ୍କୁ ଓଲିଉଡ଼ରେ ବ୍ରେକ୍ ଦେଇଥିଲେ। 2003 ଫିଲ୍ମ କୁଳନନ୍ଦନରୁ ସେ ପ୍ରଥମେ ଗୀତ ଗାଇ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ପରେ ଏ ଯୁଗର କୃଷ୍ଣ ସୁଦାମା, ମାତୃଶକ୍ତି, ଯେ ପାଞ୍ଚେ ପରମନ୍ଦ, ଆଇ ଲଭ୍ ୟୁ ଓ ଚକୋଲେଟ୍ ଭଳି ଅନେକ ଫିଲ୍ମରେ ସେ ହିଟ୍ ଗୀତ ଗାଇଛନ୍ତି। ତପୁ ସମ୍ବଲପୁରୀ ଭାଷାରେ ମଧ୍ୟ ଅନେକ ଗୀତ ଗାଇଛନ୍ତି। କିଛି ଗୀତରେ ସେ ନିଜ ନିର୍ଦ୍ଦେଶନା ଓ ବିଭିନ୍ନ କାର୍ଯ୍ୟକ୍ରମରେ ବିଚାରକ ଭାବେ ବି କାମ କରିଛନ୍ତି। ନିଜ କାମ ପାଇଁ 4 ଥର ରାଜ୍ୟ ପୁରସ୍କାର ପାଇଛନ୍ତି ତପୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାର ସହ ରୁହନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଲସ୍, ଏଇ କ୍ଷତି ଅପୂରଣୀୟ କ୍ଷତି, ୟାକୁ ତ କେହି ପୂରଣ କରିପାରିବେନି। କିନ୍ତୁ ତପୁ ମିଶ୍ରଙ୍କ ଜାଗା କେହି ନେଇପାରିବେନି। ସବୁଦିନ ସେ ଚିରସ୍ମରଣୀୟ ହୋଇକି ରହିବେ। କଳାକାର କେବେ ମରେ ନାହିଁ, କେବଳ ତା'ର ବଡ଼ିଟା ଯାଏ, ସବୁବେଳେ ସେ ଅମର ହୋଇକି ଥାଏ। ଯେଉଁ ଶୁଣିକି କାଲି ବି କଥା ଲାଗିଛି ତା ଭଉଣୀ ସାଙ୍ଗେ, ଦୀପୁ ସାଙ୍ଗେ, ଆଉ ସେ ବହୁତ କ୍ରିଟିକାଲ ଥିଲା। ଆଉ ଆଉ କ'ଣ ସେ ତା'ର ବହୁତ ମାନେ ଅପୂରଣୀୟ କ୍ଷତି ଏଇଟା। ଆଉ ମୋତେ ପର୍ସନାଲି ମୁଁ ତାର ଶିକ୍ଷକ ହିସାବରେ ମୋତେ ବହୁତ ତାମାନେ ମୁଁ ଗୋଟେ ଭଲ ଇଏକୁ ତାନେ ମିସ୍ କଲି। ବେଶୀ ବୟସ ବି ହେଇନଥିଲା ତାକୁ, ଆଉ ବହୁତ ଜଲ୍ଦି ସମସ୍ତଙ୍କୁ ଛାଡ଼ିକି ସେ ଚାଲିଗଲା। ତପୁ ଅତ୍ୟନ୍ତ ମିଷ୍ଠଭାଷୀ ଓ ବେଶ୍ ମେଳାପି କଳାକାର ଥିଲେ। ନିଜ ସୁମଧୁର କଣ୍ଠରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଉଥିଲେ। ଏପରି ଜଣେ କଳାକାରକୁ ହରାଇବା କେବଳ ଓଲିଉଡ଼ ଜଗତ ପାଇଁ ନୁହେଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବୁଲେଟିନ୍ରେ ରହିଛି ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ, ନିଶାସକ୍ତ ଅବସ୍ଥାରେ ବନ୍ଧୁକ ଦେଖାଇ ଲୋକଙ୍କୁ ଦେଉଛନ୍ତି ଧମକ, ଏଭଳି ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସମ୍ପୃକ୍ତ ସେନା କର୍ମଚାରୀଙ୍କୁ କାବୁ କରିଛି ବାଲେଶ୍ୱର ଖନ୍ତାପଡ଼ା ପୁଲିସ। ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସଞ୍ଜୟ ମହାଳିକ। ସଞ୍ଜୟ, ଘଟଣା କ'ଣ? ଅପରାହ୍ନ ସମୟରେ ଜଣେ ବ୍ୟକ୍ତି ନିଶାଗ୍ରସ୍ତ ଅବସ୍ଥାରେ ସେ ଯେତେବେଳେ ବାହାନଗାଁ ଅଞ୍ଚଳର ଗୋଟିଏ ଦୋକାନରେ ପାଖରେ ବସିଥିଲେ ଏବଂ ହାତରେ ତାଙ୍କର ଗୋଟିଏ ବନ୍ଧୁକ ଥିଲା, ତେବେ ଏହି ଘଟଣାକୁ ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ପୁଲିସ ପାଖରେ ଏ ଖବର ଯାଇ ପହଞ୍ଚିଥିଲା, ସେତେବେଳେ ପ୍ରଥମେ ଗୋପାଳପୁର ଫାଣ୍ଡି ପୁଲିସ, ତାପରେ ଖନ୍ତାପଡ଼ା ପୁଲିସ କର୍ମଚାରୀମାନେ ଯାଇକି ତାକୁ ପହଞ୍ଚିକି କାବୁ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କ ନାଁ ରହିଛି ପ୍ରୀତିରଞ୍ଜନ ଦାସ, ତାଙ୍କ ଘର ସଦର ଥାନା ଅଞ୍ଚଳରେ। ଏବେ ବର୍ତ୍ତମାନ ସେ ଖନ୍ତାପଡ଼ା ଥାନାର ଯେଉଁ କର୍ମଚାରୀ ତାଙ୍କ ହେପାଜତରେ ଅଛନ୍ତି। ତେବେ ଆମ ପାଖରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ ତାଙ୍କ ମୁହଁରୁ ଶୁଣିବା ଯେ କ'ଣ ଥିଲା ପ୍ରକୃତର ଘଟଣା ସେତେବେଳେ ଏବଂ ସେମାନେ କ'ଣ ସେତେବେଳେ ଦେଖିଥିଲେ। ଆଜ୍ଞା, ଆପଣ ସେଇ ଜାଗାରେ ସେତେବେଳେ ଥିଲେ, କ'ଣ ଘଟିଥିଲା ଘଟଣା ଟିକେ କୁହନ୍ତୁ। ଘଟଣା ଘଟିଥିଲା ବୋଲି ଆମେ ହଠାତ୍ ଦେଖିଲୁ ଯେ କି ଜଣେ ନିଶାଗ୍ରସ୍ତ ବ୍ୟକ୍ତି ଯେ କି ହଠାତ୍ ଆସି ଗୋଟେ ପିସ୍ତଲ ମାନେ ଯେଉଁ ବନ୍ଧୁକ କୁହନ୍ତି ତାକୁ ଧରି ହଠାତ୍ ଆସି ମାନେ ଫଲ୍ସ ଫାୟାରିଂ ମାନେ ଉପରକୁ ବନ୍ଧୁକ ହାତ ଟେକି ସେ ଲୋକଙ୍କୁ ମାନେ ଡରାଇବା ପାଇଁ ମାନେ ଉତ୍ତ୍ୟକ୍ତ ହେଇ ମାନେ ଡରାଇବା ପାଇଁ ମାନେ ଯେମିତି ମାରିଦେବେ ପିଟିଦେବେ ସେଭଳି ଅବସ୍ଥାରେ ସେମାନେ ବନ୍ଧୁକ ଧରିଥିଲେ। ତ ଆମେ ହଠାତ୍ ଏସବୁ ଦେଖି ଆମେ ହଠାତ୍ ପୁଲିସକୁ ଫୋନ୍ କଲୁ। ପୋଲିସ ହଠାତ୍ ଆସିବି ସଙ୍ଗେ ସଙ୍ଗେ ଆସି ପୋଲିସ ପହଞ୍ଚିଲେ, ଆସିଲା ପରେ ପୋଲିସ ତାଙ୍କୁ କାବୁ କଲେ। ଆଉ ତାପରେ
ନିଶ୍ଚିତ ଭାବେ ତେବେ ଯାହା ବର୍ତ୍ତମାନ ସେ ଯେଉଁ ବ୍ୟକ୍ତି ଯିଏ ରହିଛନ୍ତି ତାହା ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ, ବର୍ତ୍ତମାନ ତାଙ୍କୁ ଖନ୍ତାପଡ଼ା ପୋଲିସ ତାଙ୍କ ହେପାଜତରେ ଅଛି। ତେବେ ବର୍ତ୍ତମାନ ଖନ୍ତାପଡ଼ା ଥାନାର ଆପଣ ଦୃଶ୍ୟ ଦେଖିପାରୁଥିବେ, ସେ ବର୍ତ୍ତମାନ ଖନ୍ତାପଡ଼ା ପୋଲିସ ଥାନାର ହେପାଜତରେ ଅଛନ୍ତି। ତାଙ୍କୁ ଯିଏ ଖନ୍ତାପଡ଼ା ଏଏସ୍ଆଇ ଯିଏ ରହିଛନ୍ତି ଦାସ ପଟ୍ଟନାୟକ ରହିଛନ୍ତି, ତାଙ୍କୁ ସେ ତାଙ୍କୁ ସୁରକ୍ଷିତ ଭାବରେ ଆଣି ରଖିଛନ୍ତି ଏବଂ ତାଙ୍କୁ ଅଧିକ ପଚରାଉଚରା କରୁଛନ୍ତି। ତେବେ କ'ଣ ଘଟଣା ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି ଏବଂ ସେ ନିଶାଗ୍ରସ୍ତ ଅବସ୍ଥାରେ ଏସବୁ ଘଟଣା ଘଟାଇ ଥାଇପାରନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରେ ପୋଲିସ ଅଫିସର ସେ କହୁଛନ୍ତି। ତେବେ ଘଟଣାକୁ ନେଇକି ଆମେ କଥା ହେବା, ଯେଉଁ ପୋଲିସ ଅଫିସର ଯିଏ ଅଛନ୍ତି ଆମ ପାଖରେ, ସାର୍ ଘଟଣା କ'ଣ ଥିଲା ସେତେବେଳେ, ସାର୍ ମାନେ କ'ଣ ଆପଣ ଯାଇକି ଦେଖିଲେ ସେତେବେଳେ? ସାର୍ ସେତେବେଳେ ସେ ଯେଉଁ କହୁଛନ୍ତି ସେନା କର୍ମଚାରୀ ବୋଲି କ'ଣ ସେ ରିଟାୟର୍ଡ଼ ସେନା କର୍ମଚାରୀ ବୋଲି କହୁଛନ୍ତି। ଆଉ ତାପରେ ସେ ଜଷ୍ଟ ଆମେ ଖବର ପାଇଲୁ ସେ ଗୋଟେ ରିଭଲଭର୍ ଜଣେ ଧରିକି ବସିଛି ଗୋପାଳପୁର ଛକରେ, ଆମେ ତାକୁ ଯାଇକି ଧରିକି ଆଣିଲୁ ମାନେ ଫର୍ଦର ଭେରିଫିକେସନ ପାଇଁ କ'ଣ ହେଇଛି ନାହିଁ ଘଟଣାଟା ଜାଣିବା ପାଇଁ ଆଣିକି ରଖିଛୁ। ଆଇସି ସାର୍ ହେରିକା ଆସିଲେ ପଚରାପଚରି କରିବେ। ନିଶା ସେବନ କରିଥିଲେ ନା ସୁସ୍ଥ ମନ? ସେ ନିଶା ସେବନ କରିଥିଲେ ବୋଲି ନିଜେ କହୁଛି। ଆଉ ଯାହା ଶୁଣୁଥିଲେ ଏବଂ ସେନାର କର୍ମଚାରୀ କହୁଥିବା ଜଣେ ନିଶାସକ୍ତ ଅବସ୍ଥାରେ କିଭଳି ଲୋକଙ୍କୁ ଧମକାଉଥିଲା ବନ୍ଧୁକ ରଖି ସେ ନେଇକି ଅଧିକ ସୂଚନା ଦେଉଥିଲେ। ବୁଲେଟିନରେ ସମୟ ହେଉଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ ର। ବ୍ରେକ୍ ପରେ ସ୍ୱାଗତ। ଆଜି ଫାଦର୍ସ ଡେ, ଆଉ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବାପାଙ୍କର କାହାଣୀ କହିବୁ ଯାହାଙ୍କ ଦୁଃଖର ପାହାଡ଼ ଆଗରେ ତାଙ୍କ ସାହସର ଉଚ୍ଚତା ଢେର ଉଚ୍ଚା। 85 ବର୍ଷ ବୟସରେ ବି ସେ ନିଜ ପିଲାଙ୍କ କଥା ବୁଝନ୍ତି, ଦୁଃଖର ଦରିଆ ଭିତରେ ରହି ସେ ଦୟା କି ଦାନ ଚାହିଁନାହାନ୍ତି। ଚାଲନ୍ତୁ ଦେଖିବା ଭୁବନେଶ୍ୱରରୁ ଏମିତି ଜଣେ ବାପାଙ୍କ କାହାଣୀ। ଚମ ଧୁଡ଼ୁ ଧୁଡ଼ୁ ଶରୀର, ଦେହରେ ଖଣ୍ଡିଏ ଗାମୁଛା, କେଇ ଖଣ୍ଡ ହାଡ଼ ସ୍ପଷ୍ଟ ଦେଖାଯାଉଛି, କାନ୍ଧରେ ପାଣି ସହ ଜୀବନର ଭାର। ମୋ ଝିଅରେ ଯାଉନି, ଦିଟା ପୁଅ ଜନ୍ମ କରିଛି, କଷ୍ଟ କଷ୍ଟ ତ କରୁଛି, ଆଉ କଷ୍ଟ କରି ଚାଲିବିନି, ଆଉ ଆଉ କ'ଣ କରିବି? ମୋ ଜୀବ ଥିବା ତକ ନଡ଼ୁ ନଡ଼ୁ ଯେଉଁଟା ଗଲା, ଯେଉଁଠୁ ଡଙ୍ଗା ବୁଡ଼ିଯିବ ସେଠୁ ଗଲା। କଥାରେ ଅଛି ବାପା ସବୁବେଳେ ବାପା। ଆମେ ଆଜି ଏ ରିପୋର୍ଟରେ କେବଳ ଦୁଃଖ ଆଉ ସଂଘର୍ଷର କଥା କହୁନୁ, ବରଂ ବାପା ହେବାର ପ୍ରକୃତ ଅର୍ଥ ବୁଝାଇବାକୁ ଚାହୁଁଛୁ। ବାଧା ଦେଇପାରିନି ବୟସ, କଷ୍ଟ କାମ କରିବାରୁ ଅଟକାଇ ପାରିନି, ଜୀବନରେ ସୁଖ ଦାମିକିଆ ସ୍ୱପ୍ନ ହୋଇସାରିଛି, କିନ୍ତୁ ନ ହାରି ସଂସାରର ବୋଝକୁ ସେ ଆଜି ବି ମୁଣ୍ଡାଇ ଚାଲିଛନ୍ତି। ଭୁବନେଶ୍ୱର ବାଳକାଟିର ବୀରବର ମୁଦୁଲି, ବୟସ 85, ପତ୍ନୀ ଆରପାରିରେ, ଦୁଇ ପୁଅ ଦିବ୍ୟାଙ୍ଗ। ଶିଥିଳ ପଡ଼ିଯାଇଥିବା ଶରୀରକୁ ସତେ ଯେମିତି ମନର ବଳ ଟାଣି ନେଉଛି। ପାଣି ଭାର ନେଇ ଆଖପାଖ ଦୋକାନରେ ଦିଅନ୍ତି, ତା ସହ ମାଟିକୁ ତାଙ୍କର ହାତର ଯାଦୁରେ ଆକାର ଦିଅନ୍ତି, ଆଉ ଏତେ ପରିଶ୍ରମ ପରେ ଯାହା ଯୋଡ଼ି ହୁଏ ସେଥିରେ ତିନି ବାପ ପୁଅଙ୍କ ପେଟରେ ଦାନା ମୁଠିଏ ପଡ଼େ। ଆଜିକି 40 ବର୍ଷ ହେଲାଣି ଏଇ ପାଣି ବୁହାରେ ତ ମୋର ଦିନ ଯାଉଛି, ଆଉ ସକାଳ ଓଳି ଦିଏ, ଉପର ଓଳି ଦିଏ, ଦୁଇ ବେଳା ପାଣି ଦିଏ। ମୋର ଚକ ତଳେ ପଇସା, ମାଠି ପୋଳ ଚକ ଦେହରେ ନଦୀ ଦେଲେ ମୁଁ ଦିଅଣ୍ଟା ଯଦି ହାଣ୍ଡି କରିଦେବି ମୋର ପଇସା 100-200 ବେଇକି ଥୋଇ, ଆଉ ସେଇଥିରେ ତ ଚଳୁଛି, ମାଟି ଆଣିକି ଗଡ଼ାଗଡ଼ି କରିକି ଚଳୁଛି। ପୁଅର ପରା ପୋଲିଓ, ସାନ ପୁଅର ଗୋଟେ ହାତ ଚଳୁନି ଅକର୍ମା, ବଡ଼ ପୁଅ ତ କାଲା ଏକା ଜଣେ, ତାକୁ ଆଉ କିଛି ଶୁଭୁନି। ଆଉ ମୁଁ ଜନ୍ମ ଦେଇଛି, ମୁଁ କର୍ମ ଲେଖିଦେଇନି, କ'ଣ ତାଙ୍କ କର୍ମ ସେ ଯେଧା କର୍ମ ସିଏ ଭୁଞ୍ଜିବ, ମୋ କର୍ମ ମୁଁ ଭୁଞ୍ଜିବି, ମୁଁ ମରିଗଲେ ଗଲା। ଆପଣ କଥାରେ ଶୁଣିଥିବେ ବାପା ନିଜେ ନ ଖାଇ ପିଲାକୁ ଦିଏ, ବାହାରୁ କଠିନ ହେଲେ ବି ମନରେ ଥାଏ ଭଲ ପାଇବା। ଏଠି କିନ୍ତୁ ବାପା ବୀରବର ଦର୍ଶାଇଛନ୍ତି ପ୍ରକୃତରେ ସେ ବୀର। ଜନ୍ମରୁ ଏମିତି ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ, ଆଉ 4-5 ଥର ଏଇ ହାତ ବି ଭାଙ୍ଗିଲେ, ତା'ପରେ ଏକୁଟିଆ କିଛି କରିପାରୁନି, ଏମିତି ବସିଛି ଆଉ। ଯାହା ବାପା ଆମର ପିଲାଦିନ ଛୋଟ ଛୋଟ ହେଇଥିଲୁ ଆମକୁ ପୋଷିଛନ୍ତି, ପାଣି ଭାର ବୁହନ୍ତି,
ଆଉ ମାଟି କାମ କରିକି ଆମେ ପଶନ୍ତି ଚଳାନ୍ତି ଘର ଚଳାନ୍ତି ଏଇ ପାଣିଭାର ଫାଣିଭାର ସବୁ ବୋହିକିରି ଦୋକାନରେ ଦେଇକିରି ଗୁଜୁରାଣ ମେଣ୍ଟଉଛନ୍ତି କାମ କରୁଛନ୍ତି ମାଟି କାମ କିଛି କରୁଛନ୍ତି ଦୁଇଟା ଛୁଆ ବି ଭଲ ନୁହଁ ଗୋଟେ ଭୂମିକମ ଗୋଟେ କାଲ ଶୁଭୁନି ପୁଅଙ୍କୁ ଭଗବାନ ଏମିତି କରିଛନ୍ତି ମୁଁ ଜନ୍ମ ଦେଇଛି ସେଇଥିପାଇଁ ତାଙ୍କ ଦୁଃଖ ଦେଖିପାରେ ନା ପାଣି ଭାରା ସହ ଦିନକୁ 40-50 ଖଣ୍ଡ ମାଠିଆ କରନ୍ତି ବୀରବର କାହାର ଦୟାରେ ନୁହେଁ ଜୀବନ ଥିବା ପର୍ଯ୍ୟନ୍ତ ଜୀବନକୁ ଏମିତି ନିଜ କାନ୍ଧରେ ଉଠାଇବାକୁ ଚାହାନ୍ତି ସେ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ସମୟ ସରିଛି ବାରବାଟୀ ଧଉଳି ଏକ୍ସପ୍ରେସକୁ ଏଠି ରଖୁଛୁ ନମସ୍କାର।